ବର୍ଷର ନୂଆ ପାଠ୍ୟକ୍ରମ ଆରମ୍ଭ ହେବ 15 ବର୍ଷିଆ ସିଲାବସ୍। ପ୍ରଥମ 5 ବର୍ଷ ପାଇଁ ଏ ବର୍ଷ ସରସ୍ୱତୀ ପୂଜାରେ ଆସିବ ବହି। 2024 ସରସ୍ୱତୀ ପୂଜାରେ ଆସିବ ବାକି 10 ବର୍ଷର ପୁସ୍ତକ। 3 ବର୍ଷ ବୟସରୁ ଆରମ୍ଭ ହେବ ବାଲବାଟିକା। ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଯୋଜନା ହେଉଛି ନୂଆ ପାଠ୍ୟକ୍ରମ। 3 ବର୍ଷ ବୟସରୁ ବାଲବାଟିକା ଆରମ୍ଭ ହେବ। ବାଲବାଟିକା 3 ବର୍ଷ ଏବଂ ତାପରେ ଷ୍ଟାଣ୍ଡାର୍ଡ 1 ଓ 2 ହେଉଛି ପ୍ରଥମ ପାହାଚ। ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ହେଉଛି 3 ବର୍ଷ। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଆଉ 3 ବର୍ଷ। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ହେଉଛି 4 ବର୍ଷ। 5+3+3+4 ଅର୍ଥାତ୍ 15 ବର୍ଷର ପାଠ୍ୟକ୍ରମ 2023-24 ଶିକ୍ଷାବର୍ଷରେ ପ୍ରକାଶିତ କରାଯିବ। ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ବା ଟେକ୍ସଟ ବୁକ୍ ପ୍ରସ୍ତୁତ ହୋଇସାରିଲାଣି। ଚଳିତ ମାସ 26 ତାରିଖରେ ସରସ୍ୱତୀ ପୂଜା ଅବସରରେ ପ୍ରଥମ 5 ବର୍ଷର ବହି ଆସିବ। ଅନ୍ୟ 10 ବର୍ଷ ବା 10ଟି ଶ୍ରେଣୀ ବହି କାମ ଆରମ୍ଭ ହୋଇଛି। ନ୍ୟାସନାଲ କରିକୁଲମ ଫ୍ରେମ୍ ୱାର୍କର ଷ୍ଟିଅରିଂ କମିଟି ସିଲାବସ୍ ବନାଉଛି। କେନ୍ଦ୍ର ଶିକ୍ଷା ବିଭାଗ ଅଧୀନସ୍ଥ ଏନ୍ସିଇଆର୍ଟି ଓ ରାଜ୍ୟ ସରକାର ଏସ୍ସିଇଆର୍ଟି ସହ ମିଶି ରାଜ୍ୟ ଆଧାରିତ ଟେକ୍ସଟ ବୁକ୍ ତିଆରି କରୁଛନ୍ତି। ଭାରତୀୟ ଭାଷାକୁ ଗୁରୁତ୍ୱ ଦିଆଯାଉଛି, ମାତୃଭାଷା ସହ ସ୍ଥାନୀୟ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ସମ୍ପୂର୍ଣ୍ଣ ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 5+3+3+4 ଏ ଯେଉଁ 15 ବର୍ଷର ପାଠ୍ୟକ୍ରମ ୟାକୁ ପ୍ରକାଶିତ କରାଯିବ। ଏନ୍ଇପି ତ କାର୍ଯ୍ୟକାରୀ ଫୁଲ୍ ଫ୍ଲେଜ୍ରେ ଇମ୍ପ୍ଲିମେଣ୍ଟ ହୋଇଗଲାଣି, ଇଏ ତା'ର ଅଂଶ ବିଶେଷ। କିନ୍ତୁ ଶିକ୍ଷାର ପୂର୍ଣ୍ଣାଙ୍ଗ ଏନ୍ଇପିକୁ ଲାଗୁ କରିବା ପାଇଁ ହେଲେ ଇଏ 5-7 ବର୍ଷର ସମୟ ଅବଧିର ଆବଶ୍ୟକତା ଅଛି। ବୟସ 3ରୁ ଆରମ୍ଭ କରିକି ରିସର୍ଚ୍ଚ ପର୍ଯ୍ୟନ୍ତ ଏନ୍ଇପିର ପୂର୍ଣ୍ଣାଙ୍ଗ ଇମ୍ପ୍ଲିମେଣ୍ଟେସନ୍ ଦେଶ ବଡ଼ ଉତ୍ସାହ ଉମଙ୍ଗ ସହ ୟାକୁ କ୍ରିୟାନ୍ୱୟନ କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ପରେ କଳା, ବିଜ୍ଞାନ ଓ ବାଣିଜ୍ୟ ଭିତରେ ଭିନ୍ନତା ଦୂର ହେବ। ଖେଳନା ଆଧାରିତ ଶିକ୍ଷା ବ୍ୟବସ୍ଥା ନୂତନ ପୁସ୍ତକରେ ସ୍ଥାନ ପାଇବ। ବହିଗୁଡ଼ିକର ଡିଜିଟାଲ ଭର୍ସନ ବି ଆସିବ। ପିଲା ଉନ୍ନତମାନରେ ଶିକ୍ଷା ପାଇବେ। ନୂଆ ଶିକ୍ଷାନୀତିର ପାଠ୍ୟକ୍ରମକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ବଚ୍ଚେ ହମାରେ କ୍ଲାସ 2 କର ଲେତେ ହୈଁ 3 ସାଲ କି ବାଲ ବାଟିକା କେ ସାଥ ଉନ ବଚ୍ଚୋଁ କୋ ଏକ ପର୍ଯ୍ୟାପ୍ତ ଲେଭଲ ପର रीडिंग विथ कॉम्प्रिहेंशन हो और अरिथमेटिकल स्किल्स उसके पास हो, ताकि जो बच्चा हमारी इस शिक्षा नीति से पढ़ करके निकले वो ऑलराउंडर हो, उसे हर प्रकार का अनुभव हो। यह शिशु मान सर्वांगीण विकास निश्चित हम कारण सब दृष्टि को आधार कर आंचलिक भाषा आ मातृभाषा प्रति गुरुत्व दी सब शिशु मान ग्रहणीय हम आ सब स्तर ग्रहणीय हम यह ବହୁତ ସୁନ୍ଦର ପଦକ୍ଷେପ। ପୂର୍ବରୁ ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଇଞ୍ଜିନିୟରିଂ ପାଠ୍ୟକ୍ରମର 20ଟି ବିଷୟର ଓଡ଼ିଆ ପୁସ୍ତକ ଉନ୍ମୋଚନ କରିଥିଲେ। ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଓ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ ଓ ରବିନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।